ये अंधा कानून है, ये अंधा कानून है, ये अंधा कानून है। अलग गीत किए गाउ जुआ रे नारायण। अरे ये की डिजाइन बा आखि कौन कला पटोली बांधी कौन अंध पटोली खेल कि ना कौन लुचका खेलु बा थट्टा मजा कर न्यूज फ्यूज रे मुझे नहीं नहीं भाई कथा कौन कि आज आईन अंध पटोली आमर फ्यूज वितर्क से गोटे डिजाइन करदेलु आउ माने एने तो आज्ञा सेना पुलिस भितर नागिचे कली आउ एथिरे किए पड़ुची बळी पुलिस बळी पड़ो पुलिस आजकल विशेष भरोसा रो ना आईन अंध बा को बाटे जीव के कहो माने जहार दोष थिव दोषी को दंड दिया जाए आउ ता सहित अछि अबाटरे बारबाटी आउ शेष को तो से मजेदार सेगमेंट व्यूज व्यूज आज ताले मजा आउ टिके एक्स्ट्रा चल चलन द्वार आरंभ करिबा हम समस्त प्रिय कार्यक्रम न्यूज व्यूज आलो ये के कथा बा शेष को तुम ये कल ना तुम इमित बदनाम करदल ना ये बड़ लज्जा छी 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 ए नारायण बाबू तुम क्या कहते निंदा कर मल्ला तुम किसी खबर फबर रखु न बोधे से पचार चाहू आलो यही ने देश में गोटे चर्चा कौन देश चर्चा बा प्रभु किलो सेना पुलिस कलीरे पा उठुची पड़ुची ताले किए बळी पड़ुची मला आमको पचारे आम कि कहू तारी उपर बाजी आम जनता कहे आरंभ रु जे भौणी भेट हेरी बोनी अच्छा भौणी भुवनेश्वर भरतपुर थाना घटना तो आप जानते कहले देखी किए ठीक किए भूल माने आम कह कथा आपण को कौन लगुच हाँ जे भौणी आलो खाली आप नुह आमे भी सेठी नथिलु किंतु जोने महिला हिसाब से किसी तो गोटे भावुवे ना पुलिस जा डिसीजन ने आ ना मो भौणी तो पूरा कह मना करदे पचार हाउ भौणी आप खाली ये कहले ये घटन न्याय मिल तो पुलिस करेंगे जा न्याय दबा चाहिए न्याय मिल बेस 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 जाऊ ये हो पचे भौणी कहले हेले पुलिस न्याय दबो कौन आज्ञा सी निजे तो एतिरे सामिल ताले दोषी किए भला से कथा पाखे आउ जने भौणी कहले शुणु ना तो ठीक से जाने नी कहार दोष रही तो पुलिस तो अच्छी ना समस्त न्याय दबापी सी जहाँ न्याय देवे हेले भौणी से माने पा पुलिस पाख को जाई एमती घटना है माने जहार दोष थिव दोषी को दंड दिया जाए बेस बेस एटा परफेक्ट कथा अच्छा ये जन सारे भेट हेल्ली कथा पचारिदे अच्छा सारे नमस्कार ये जो भरतपुर पुलिस आ सेना घटना आप जानते हाउ से कथा छाड़ू आपे जो थाना फाना को जाती पुलिस भरोसा रखते पुलिस आजकल विशेष भरोसा रोना पुलिस आजकल विशेष भरोसा रोना उल्टा बर से रिएक्शन उल्टा बर से रिएक्शन करमती कि रिएक्शन बा अच्छा बाबा सारे आपण के सेमती रिएक्शन शिकार होती कि शिकार हो सारे हाँ हेलो कौन केमती केवे कहना हमर सहारा काम को लेकिन आम जो कंप्लेन करा जाइलु से मैंने कहे आम गोटे पचार दिन पैसा रखी हाँ इमती कहले आम गोटे पचार दिन पैसा रखी ये कि कथा किलो आम पैसा रख तुमको कहीं पचार बा तुम कम जो तुम से जदि सेविंग कर सारा परवर्त समय से संस्थार कौन प्रोब्लेम होता है से आम मैंने दायी हो पार्बनी ताक जब पुलिस सहायता आम लड़ुचु से कौन आम पचार दिन रखे आम हो बसिक कौन कह कह आलो इमती हेले तो पुलिस उपर किए भरोसा करना कि तुम्हें बापा ना जेजे बापा ना बड़ बापा पु भाई बा तुमको पचारिक करे हेटी सारे तुम्हें कहलनि अच्छा आम जी तुम पचारिक पैसा रखि था जे चोर डकायते जो मर्डर करें कौन तुमको पचारिक मर्डर करते तुम जा पहुँच जाऊ एक कहलनि तेनाली पुलिस कौन आशा भरोसा भी रोनी
ठीक कथा आउ ताले सारे केतेबेले किंती असुविधा सुविधा हेले कोन किंती करचोंती कोन हमर कोनसी असुविधार सम्मुखीन होउछ पुलिस रो सहायता लोले का भय भी लागुछ बरम ताकु नम्रता से सही जा बरम भलो पुलिस रो सहायता नै किनु उग्र परीक्षा ठीक लागना सतरे भाई ये सेमितिया कथा काई कादुरे पसिबी ना काई की गोड़ धोइबी सतरे एमितिया हेले पुलिस ऊपर बिल्कुल भी भरोसा रहइबनी हो पात्र बिग फेस्टिवल सेल 15,000 पर्यंत संगे संगे कैशबैक तापुनी सहज किस्ती बिना सुध और जीरो डाउन पेमेंट रे केवल पात्र इलेक्ट्रॉनिक्स रे सबुठ भलो प्राइस पात्र इलेक्ट्रॉनिक्स आले आउ जने मौसा एक कथा कहलेनी ताको कथा टिके सुनो हो रहुनी रहुनी कोन रहुनी भरोसा तो ताले मौसा ये जो पुलिस सेना कळी रे किए बळी पडिवो आपण कर अनुमान कोन पुलिस बळी पडिवो हां पुलिस बळी पडिवो काई की बळी पडिवो ता भी तो कहि परिवे ना काई सुनंतु जार जो रक्षा को शांति रक्षा करे दश करि परल नहीं एला कथा हेलो मौसा ये सिना पुलिस कथा हेले से महिला जनक पकोडे मद्यपान करके उत्पात करथले बोली वीडियो वायरल होची महिला को मद्यपान कथा सुनंतु सीधा वर्तमान मो कया कथा प्रत्येक दर्शी जहा कहि परिबे हला ओ हौ मौसा त हमर प्रत्यक्ष भाव रे देखी नांती किंतु तांका अनुमान जाईला से तांकर जा कया कथा कहि देले एठी आउ जने भाई भेट हलेनी से प्रत्यक्ष भाव रे कोन कहउचंती देखी पुलिस तो आम बस रे तो जाउचंती पुलिस ताले भाई पुलिस को केबे डर फर लागे ना लागेनी डरिबो कोन आम कोन चोरी करजे डरिबो ना ना डरिबार किछ नै से तो मनुष्य आमे मनुष्य बस वेरी सिंपल हां किलो से तो आम बळिया जणे जणे मनुष्य ना आ डर कोन लागियो बा तापर भाई जेबे कोडे सब नियम भारी कोडा कोडी हे गेलानी आ मु कोनी मो आउ जणे सार से कथा कहलेनी सुननांती हम तो एफआर दबो से नेबे तुम डकेबे तापर जा बुझा बुझा करबो आ कोन हां जे सारे नोको पर हमर कहउचंदी कोडे पुलिस ऊपर आउ भरोसा पाउ नै बोली एपर नियम ठीक ठीक कोडा हे सांगे सांगे डकेबे आज्ञा आसंतु आपण बसंतु सब कोडा कोडी हां की आ ताले तो बढ़िया सिस्टम हेइची हेइटी सारे ये सब एबे हैला ना आगुरु हेइतला बा मु जेबे थाना को जाई सेबे मु देखा रही केबे आगुरु कोन हेला ओके सारे याकु टिके एटी रखंतु वर्तमान हमु टिके एतिक कोंदु ए जो सेना पुलिस कळी रे आपण को किए ठीक नागुची किए भूल नागुची प्रकृत जिंस तो हम किछ देखिन ना तनु हमें केमति काहा को कोन मतामत दबा किए भूल किए ठीक आम क्या मतामत दबा सारे कई देखी ना हो जा टीवी रेडियो खबर कागज रु जानिया कथा आपण भी तो सेमती देखी देवे ना से देखु कहना ना मुझे गणमाध्यम किसी ना मुझे आसे मो कम जाए मुझे बसेनि क्या कथा किसी शुणे आ सारे आमर टीवी खबर कागज रेडियो किसी देखते नहीं हो कौन कहते नारायण सारे पदे कहबू ना ना पार्टी चुप कर बैठा सार कौन कहले शुणु ना टीवी प्राय मुझे देखिया बंद कर दे खाली एफएम शुणे देख लु सारे आम एफएम शुणी सारे एफएम रे ये भरतपुर घटना घटला से घटना कौन दौन था कि ना एफएम रे एफएम खाली न्यूज हेडलाइन से खाली आसे सेम तो किछ आसे नि ये एमती गोटे घटी आउ किछ तापर किछ आसे आलो सेती की तो दरकार आउ हेडलाइंस ता खाली आउ अच्छा सारे ए हेडलाइंस रे किछ किछ तो जानी थेबे ना ताले कहले ये घटना रे न्याय मिलिबो ना नाही न्याय आइन अंधबा आइन अंधबा को वाटर जे के कहबो आईने अंध हेटी सारे आमे तो आखि उठिला दिन रु देखि आसु निरपेक्ष न्याय रो प्रतीक भाव रे न्याय देवी आखिरे अंध पुटुली बांधि चंती आ ये कोन डायरेक्ट आईन को अंध कहिलेनी आईन अंध राजा अंध पानी अंध हेटी भाई किंती कोन हबो ताले दुनिया चालिबो किमिति तुम तो कोपट जीव आ मन अंध चा को जो बाट ने पछि बाट पड़े बेस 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 खाई गले ना नहीं गले कथा बदे कहिले एबे बुझी गलु त नारायण तेणु सेई बाटटा कुआडू को जाउची हेटा हमर अपेक्षा दर्शक बंधु पुलिस और सेना आम समाज जणे जणे जाग्रत प्रहरी आउ उभय जणे जणे आईन रो सुरक्षादाता मध्य तेणु सुरक्षादाता को आमे बा कोन आउ सचेतन करिवा चलन तो आगु पळे होय रे नारायण चल आज नुआ बहु को देखिया को जीवा कौन किलो नुआ बहु को देखिया को जीवा ताले नुआ जागा को जीवा पड़ियो तो आउ ना तिरे पुरुणा जागा रे नुआ बहु देखिबा किलो हे सते ना कौन का
କାହିଁ ବା ଆମକୁ ଟିକେ ଦେଖୁନୁ, ନୂଆ ବୋଉକୁ ଦେଖିବା ପାଇଁ ସମସ୍ତଙ୍କର ମନ ଉତ୍ସନ୍ନ ହେଉଥାଏ। ଏଇ ଭାଇ ଦେଖୁନାହାନ୍ତି, ଦେଖନ୍ ଦେଖନ୍ ଦେଖନ୍, ଆଲୋ ଇଏ ତମକୁ କୋଉ ଆଡ଼ିଆ ନୂଆ ବୋଉ ପରି ନାଗୁଛି ବା। ହରେ ନାରାୟଣ, ଇଏ ପରା ଆମ ବାରବାଟୀ ଦୁର୍ଗ ନା କ'ଣ, ଆଉ ତୁ ଏଇଟାକୁ ନୂଆ ବୋଉ କହୁଛୁ କ'ଣ ବା। ସହଜେ ତ ଇଆର ଛାଲ ଉତରି ଗଲାଣି, ତମେ ୟାକୁ କହୁଛ ନୂଆ ବୋଉ? ମଲା ଦେଖିବ ତ ଏତେ ହଙ୍କ ହଙ୍କ କାହିଁ କହୁଛ? ଆଗ ଇଏ ପୁରୁଣା ବୋଉକୁ ତ ଟିକେ ଦେଖିଦିଅ। ହଇରେ ନାରାୟଣ, ପୂଜା ପଡ଼ୁନି, ତୁ ହଠାତ୍ ସିଲଭର ସିଟି କଟକକୁ କାହିଁ ଆମକୁ ନେଇ ଆଇଲୁ? ଦେଖ ଭାଇ, ଚକୁଳି ଖାଇବା ନୋକ ବିନ୍ଧ ଗଣିବା କଥା ନୁହଁ, ମୁଁ କହୁନି, ପୂର୍ବରୁ ଲୋକମାନେ କହିକି ଆଇଛନ୍ତି। ତାପରେ ବି ଭାଇ, ଫ୍ୟୁଜ୍ ଯେଉଁଠି ମିଳିଲା ନାରାୟଣ ସେଇଠିକି ପଶିଲା, କ'ଣ କରିବା ଆଜ୍ଞା, ନାରାୟଣର ପେଟ ପାଟଣା କଥା। ବନ୍ଧୁଗଣ, ଇଏ ହେଉଛି ଆମ ଗୌରବମୟ ଐତିହ୍ୟ ଓ ଭାସ୍କର୍ଯ୍ୟ କଳାର ପ୍ରତୀକ ଭାବରେ ପରିଚିତ ବାରବାଟୀ ଦୁର୍ଗ, ଆଉ ତାକୁ ଲାଗିକି ରହିଛି ପ୍ରାଚୀନ ଗଡ଼ଖାଇ। କ'ଣ କହିଲେ ଆଜ୍ଞା, ବଡ଼ ପାଟରେ କହୁନାହାନ୍ତି, ଗଡ଼ଖାଇ ଦିଶୁନି, କେମିତି ଦିଶିବ ଆଜ୍ଞା? ତାକୁ ପା ଆମ ଐତିହ୍ୟ ସୁରକ୍ଷାଦାତା ମାଟିରେ ମିଶେଇକି ଖାଇଦେବାକୁ ବସିଲେଣି। ଆ ଦେଖୁନାହାନ୍ତି ଗଡ଼ଖାଇ ଏଇଠି ଅଛନ୍ତି, ତାଙ୍କ ଉପରେ କେମିତି ଗଛଲତା ମାଡ଼ି ଯାଇଛନ୍ତି। ଖାଲି ଗଛଲତା ନୁହେଁ ବନ୍ଧୁଗଣ, ଏପାଖଟା ପାଣି ସମ୍ପୂର୍ଣ୍ଣ ନାଳ ନର୍ଦ୍ଦମାରେ ଭର୍ତ୍ତି ହେଇଗଲାଣି, ଆଉ ୟା ଚାରିପଟରେ ଥିବା ପାଣି ଶୁଖିଯିବା ସହ ପଙ୍କରେ ଭର୍ତ୍ତି ହେଇଗଲାଣି। ତା ଦିହକୁ ପୁଣି ଚାରିକଡ଼ ପାଚେରୀ ବି ପୁରା ସବୁଜମୟ, ମାନେ ହର୍ବାଲ ହର୍ବାଲ, ମାନେ ସେଠି ବି ଅନା ମନା ବିଛୁଆତି ମିଛୁଆତି କେତେ କ'ଣ ଗଛଲତା ମାଡ଼ିଗଲାଣି ଦେଖୁନାହାନ୍ତି। ଏମିତିକି ଏଠାରେ ଥିବା ସିମେଣ୍ଟ ଖୁଣ୍ଟ ଉପରେ ବି ଗଛ ମାଡ଼ିଗଲାଣି। କ'ଣ କହିଲେ ଆଜ୍ଞା, ଏହାର ପୁନରୁଦ୍ଧାର ମାନେ ସଫାସଫି ହେଉଛି ହେଉଛି, କିଏ ମନା କଲା ହେଉନାହିଁ ବୋଲି? ମଝିରେ ମଝିରେ ହେଉଛି ବୋଲି ଆମେ ଶୁଣିଲୁ, ହେଲେ ତଥାପି ଯଥା ପୂର୍ବଂ ତଥା ପରଂ। ଯେଉଁ ବିଭାଗ ୟାକୁ ସୌନ୍ଦର୍ଯ୍ୟକରଣ ବିଶେଷ କରି ଦଳ ସଫା କରିବା ପାଇଁ, ଗଡ଼ଖାଇର ପୁନରୁଦ୍ଧାର କରିବା ପାଇଁ, ଗଡ଼ଖାଇ ସଫା ରଖିବା ପାଇଁ ଦଳ ହେବନି। ପାଖାପାଖି କୋଟି କୋଟି ଟଙ୍କାର ଗୋଟେ ତା ସାଙ୍ଗରେ ଏମ୍ଓୟୁ ହେଲା, ତା ଦେହରେ ସାଇନ୍ ହେଲା, କିନ୍ତୁ ଆଜି ଦେଖନ୍ତୁ ଗଡ଼ଖାଇ ଯାହା ଥିଲା ସେଇ ଅବସ୍ଥା ପୁନରୁ ଚାଲି ଆସିଛି। ଆଜ୍ଞା, ଖାଲି ସେତିକି ନୁହଁ, ଆମ ଐତିହ୍ୟ ଓ ପରିଚୟ ସାଜିଥିବା ବହୁ ପୁରାତନ ବାରବାଟୀ ଦୁର୍ଗର ଅବସ୍ଥା ବି ଶୋଚନୀୟ ପରିସ୍ଥିତିକୁ ଗଲାଣି। କେଉଁଠି ଗଛ ଉଠିଗଲାଣି ତ କେଉଁଠି ଶିଉଳି ବସିକି ପଥର ଖସିବା ଅବସ୍ଥାକୁ ଆସିଗଲାଣି। ଖାଇ ଚାରିପଟେ ଥିବା ଯେଉଁ ପାଣି ଭିତରେ ସେ ପାଣି ମଧ୍ୟ ଶୁଖିଗଲାଣି, ପଙ୍କରେ ଭର୍ତ୍ତି ହୋଇଗଲାଣି, ଏବଂ ସେଠି ବିଭିନ୍ନ ପ୍ରକାରର ଯେଉଁ ସବୁ ଗଛ ବୁଛ ଅନାବନା ଏବଂ ପଙ୍କ ଏସବୁ ଭର୍ତ୍ତି ହୋଇକି ରହିଛି। ଅବଶ୍ୟ ବନ୍ଧୁ, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବା ASIର ସଂରକ୍ଷଣରେ ଥିବା ଏହି କୀର୍ତ୍ତିରାଜିର ପୁନରୁଦ୍ଧାର ପାଇଁ ବହୁବାର ଯୋଜନା ହେଇଛି, ହେଲେ ସେଗୁଡ଼ା ସବୁ ଘର ଭିତରେ ଦେଖୁନାହାନ୍ତି ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଏଠି ASI ଦ୍ୱାରା ମରାଯାଇଥିବା ଲେଖାକୁ ଟିକେ ମନ ଦେଇକି ପଢ଼ନ୍ତୁ, ବୁଝିଯିବେ। ଏହି ସ୍ମାରକ ପ୍ରାଚୀନ ସ୍ମାରକ, ଯେକୌଣସି ବ୍ୟକ୍ତି ଏହି ସ୍ମାରକର ଧ୍ୱଂସ ସାଧନ ସ୍ଥାନାନ୍ତର କ୍ଷତି ପରିବର୍ତ୍ତନ ବିକୃତ ବିପନ୍ନ ବା ଅପବ୍ୟବହାର କରନ୍ତି ତେବେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବା 1,00,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବା ଉଭୟ ଦଣ୍ଡବିଧାନ କରାଯାଇପାରିବ। ଭାଇ ପାଣି ଟିକେ ମୋତେ ଦିଅ, ମୁଣ୍ଡ ଜାମ୍ ହେଇଗଲା। ଏ ଭାଇ, କିଏ ୟାକୁ ବିକୃତ କରିଛି କିରେ? ବରଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ୟା ନିଜେ ବିକୃତ ସ୍ଥିତିକୁ ଆସିଗଲାଣି, ହେଲେ ଏଥିପାଇଁ କାହାକୁ ଦଣ୍ଡ ମିଳିବ? ମଲା ଯିଏ ଏମିତିଆ କରିଛି ତାକୁ? ଆଲୋ, ତମେ ବୋଧେ ଜାଣିପାରୁନ ଆଉ, କିଲୋ ପଣ୍ଡିତ ପୁଅ ବିକୃତ କଲେ, ଏ ସରି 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 ପାଟରେ ବସିଗଲା, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ କି? ଦୋଷ ନାହିଁ ବନ୍ଧୁ। ୟାର ଇତିହାସ ବେଶ ପୁରୁଣା, ଐତିହାସିକ ବାରବାଟୀ ଦୁର୍ଗର ସୁରକ୍ଷା କବଚ ସାଜିଥିଲା ଗଡ଼ଖାଇ। ଶତ୍ରୁକୁ ମାତ୍ ଦେବା ପାଇଁ ଏଇ ଖାଇରେ ବିଷଧର ସାପଠୁ ନେଇକି ବଡ଼ ବଡ଼ କୁମ୍ଭୀର ଛଡ଼ା ଯାଇଥିଲା, ହେଲେ ଏବେ ସବୁକିଛି ଜରାଜୀର୍ଣ୍ଣ ଅବସ୍ଥାରେ, ଆ କାହିଁକି ୟାକୁ ରକ୍ଷା କରିବେ? ଭାଇ, ଆଉ ତ ବ୍ରିଟିଶ ନାହାନ୍ତି, ସିଏ ଗଲେ ତା ସାଙ୍ଗରେ ଇଏ ବି ନେଇବି ଗଲା, ଆଉ ନା ଅଛି ରକ୍ଷଣାବେକ୍ଷଣ, ନା ଅଛି କୌଣସି ପ୍ରଶାସନିକ ତତ୍ପରତା, ଫଳରେ ଲିଭି ଯିବାକୁ ବସିଛି ଶହ ଶହ ବର୍ଷର ଇଏ ଐତିହ୍ୟ କୀର୍ତ୍ତିରାଜି। ଆଉ ୟାର ସୁରକ୍ଷାକୁ ନେଇକି CMC ଓ ASI ମଧ୍ୟରେ ଠେଲାପେଲାରେ ବଳି ପଡ଼ିଛି ଏଇ ଗାରିମା। କାହାକୁ କହିବ, କ'ଣ କହିବ, କେଉଁ ପ୍ରକାର କହିବ କୁହ? ଗଡ଼ଖାଇ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନିୟନ୍ତ୍ରଣରେ CMC ତାଙ୍କୁ ଯେତିକି ଟଙ୍କା ଦେଇଥିଲା ସେମାନେ ପୁନରୁଦ୍ଧାର ଗୋଟେ ସାଇଟ୍ଟା ଆରମ୍ଭ କରିଥିଲେ, ଏଇଖାନେ କାମ ପୁଣି ଟିକେ ବର୍ଷା ପାଇଁ ବନ୍ଦ ରଖିଛନ୍ତି। ସେ ପାଟା ବାଁପଟା ଯେଉଁ ଅଛି ଗଡ଼ଖାଇର ସେଇଟାକୁ ଆମେ ମେଣ୍ଟେନ୍ କରୁଛୁ, ବାଁପଟା ଆମ ଦାୟିତ୍ୱରେ ଅଛି, ଡାହାଣପଟା ଆମ ଦାୟିତ୍ୱରେ ଅଛି।
ହଇରେ ନାରାୟଣ, ତୁ ଆମକୁ ଆରମ୍ଭରୁ ନୂଆ ବୋହୂକୁ ଦେଖେଇବାକୁ କହିକି ଆଣିଲୁ, ଆଣିକି କ'ଣ ଏ ପୁରୁଣା ପୁରୁଣା ଦେଖାଉଛି, ପୁରୁଣାରେ ପୁରୁଣାରେ ସାରିଦେବୁ ନା କ'ଣ? ନା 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 ନା, କିଏ କହିଲା ମ, ନୂଆ ଅଛି ନା? ଆଜ୍ଞା ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷାର ଫଳ ପା ମିଠା। ଦେଖୁନାହାନ୍ତି କୋଟି କୋଟି ଟଙ୍କାରେ ଏଠି ଗୋଟିଏ ପରେ ଗୋଟିଏ ନୂଆ ନୂଆ ପ୍ରୋଜେକ୍ଟ ଉଦ୍ଘାଟନ ହେଉଛି। ହେଲେ ଯିଏ ଆମର ପରିଚୟ, ଯିଏ ଆମର ଅସ୍ମିତା, ତାର ଆଜି ଏମନ୍ତ ଅବସ୍ଥା। ହଁ ରେ ଭାଇ, କାହାକୁ କହିବା, ଆପଣା ସୁନା ତ ଭେଣ୍ଡି। ଆରେ ହେଇ, ତୁ ତ ଆମକୁ ପୁରୁଣା ଦେଖେଇଲୁ, ନୂଆ ବି ଦେଖେଇଲୁ, ମାନେ ବଡ଼ ବୋହୂକୁ ଦେଖେଇଲୁ, ସାନ ବୋହୂକୁ ଦେଖେଇଲୁ, ଆଉ ମଝିଆ ବୋହୁ, ମଝିଆ ବୋହୂ ତ କାହିଁ ଦେଖଉନୁ? ମଲା ସେଇଟା ପା ଆମ କଟକର ଅତି ପ୍ରିୟ ତାଳଦଣ୍ଡା କେନାଲ, ତାକୁ କ'ଣ ଆଉ କହିବାକୁ ପଡ଼ିବ। ଏବେ ଦେଖିବା କ'ଣ ଦେଖିବ, ଦେଖିବା ତ କହିଦେଲ, କ'ଣ ଦେଖେଇବ ବନ୍ଧୁ? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର। ଦର୍ଶକ ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ମାଲ କମାଲ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ଏଇ ଗତ କିଛି ଦିନ ତଳେ ମଦ ନିଶାରେ କିପରି କିଛି ମଦୁଆ ବା ନିଶାଡ଼ି କିଏ ନିଜକୁ ହିରୋ ତ କିଏ ରାସ୍ତାରେ ଗଢ଼ୁଥିଲା, ଆଉ କିଏ ଆଖି ବୁଝି ବୁଝି କାଗଜକୁ ଚାଖଣ ଭାବିକି ଚୋବେଇ ଚାଲିଥିଲା, ଏସବୁ ଦୃଶ୍ୟ ଆମେ ଦେଖେଇଥିଲୁ। ଯାହାକୁ ଦେଖିକି ଜଣେ ବନ୍ଧୁ ଲେଖିଛନ୍ତି, ଦେଶ ସେବା ନିଶା କରିପାରିଲେନି ତ ସେଥିପାଇଁ ମଦ ନିଶାକୁ ଆପଣେଇ ନେଲେ। ଜୟ ଜଗନ୍ନାଥ। ହଁ ଭାଇ, ଭାଗ୍ୟ ଭଲ କୁହ, ଅଲଗା ନିଶାକୁ ଆପଣେଇ ନାହାନ୍ତି। କ'ଣ କହିଲେ ଆଜ୍ଞା? କେଉଁ ନିଶା? ଆଲୋ ସେଇଟା ତମେ ବୁଝିବ ନା, ଆଉ ଆମକୁ ପଚାରିଲେ ଆମେ ସବୁ କଥା କହିବୁ କି? ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖି, ପେଟ୍ରୋଲ ରେଟ୍ ବଢ଼ିଲେ ସମସ୍ତେ ଆନ୍ଦୋଳନ କରନ୍ତି, କିନ୍ତୁ ମଦ ରେଟ୍ରୁ ଅଧିକ ପଇସା ନେଲେ ବି କହିବେ ଠିକ୍ ନେଇଅଛି। ଭାଇ ଆପଣ ପୁରା ମଞ୍ଜ କଥା ଧରିଛନ୍ତି। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି ଦେଖି, ବାବା ବୋଧେ ରାସ୍ତାଟାକୁ ବେଡ୍ରୁମ୍ ଭାବି ଦେଇଛନ୍ତି, ସେଥିପାଇଁ ଅଚିନ୍ତାରେ ଶୋଇପଡ଼ିଛନ୍ତି। ଏ ଭାଇ ହେ, ଇଲୋ ସିଏ ପରା ଯୋଗାସନ କରୁଛନ୍ତି। କ'ଣ କହିଲେ ଆଜ୍ଞା? ଏଇଟା କି ଆସନ? ମଲା ସେଇଟା ପା ଆଉ ଜଣେ ଭାଇ ଲେଖିଛନ୍ତି ଦେଖୁନାହାନ୍ତି, ବାବା ଆମର ନିଦ୍ରା ଆସନ କରୁଛନ୍ତି। ଏମିତିକା ନିଦ୍ରା ଆସନ କରୁଛନ୍ତି ବୋଲି ଲୋକେ ତାଙ୍କର ତପସ୍ୟା ଭଙ୍ଗନ କରୁଛନ୍ତି, ନହେଲେ ଅମର ହେଇଯିବେ ବାବା। ହେ ପ୍ରଭୁ, ଭାଇ ତମେ ପୁରା ଜାଗା ଦେଖିକି ପିନ୍ ମାରୁଛ। ହଉ ହଉ, ଆଉ ଜଣେ ବନ୍ଧୁ କ'ଣ ପିନ୍ ମାରିଛନ୍ତି, ସରି କ'ଣ ଲେଖିଛନ୍ତି ଦେଖି, ସରକାରଙ୍କୁ ମୋର ଏତିକି ଅନୁରୋଧ, ସେନାର ଗୋଟିଏ ରେଜିମେଣ୍ଟରେ ଇଏ ନୂତନ ସେନାନୀ ବ୍ରାକେଟ୍ରେ ମଦୁଆମାନଙ୍କୁ ନିଯୁକ୍ତ କରାଯାଉ, ଆଗରୁ ଅଗ୍ନିବୀର ଥିଲେ ଆଉ ଏବେ ନାଲି ପାଣି ବୀର ଭାବରେ କାର୍ଯ୍ୟ କରିବେ। କ'ଣ କହିଲେ? ନାଲି ପାଣି ବୀର? ହ୍ୟାଲୋ, ଏମିତିଆ ବୀର ଉପାଧି ମିଳିବ ହେଇଟି? ଭାଇ ତମ ଅନୁରୋଧରେ ବାସି ପାଣି ପଡ଼ୁ। ହଉ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି, ମଦ ବିକିବା ଲୋକର ଯଦି ଲାଜ ନାହିଁ, ପିଇବା ଲୋକକୁ ଲାଜ କାହିଁକି ମାଡ଼ିବ? ନାରାୟଣ ସାରେ ସାରେ, ଇଏ ବିକିବା ଲାଗିବାର ତାଙ୍କୁ ଲାଇସେନ୍ସ ମିଳୁଛି, ଆଉ ପିଇବା ଲାଗି ତମେ ଗୋଟେ ଲାଇସେନ୍ସ କରୁନ? ଲାଇସେନ୍ସ ଲେଖା ହେଇଥିବ କେଉଁଠି ପିଇବ, କେତେ ପିଇବ, କେମିତି ପିଇବ, ଆଉ ତମେ ପିଇ ଦେଇକି ପବ୍ଲିକ ପ୍ଲେସ୍ରେ ଆସି ମାତା ଲାଗିକି ଗଡ଼ିବ, କିଏ ନ କହିବ ବା ବନ୍ଧୁ? ଏଇ ଫ୍ୟୁଜ୍ ଗୁଡ଼ିକ ଆମ ଓଡ଼ିଆ ଅସ୍ମିତା ଫ୍ୟୁଜ୍ ଭିତରକୁ ନେଇକି। ରଶ୍ମିତା କହିପାରିବିନି କିଛି, କାହିଁକି ନା ମୁଁ ଅସ୍ମିତାର ମିନିଂ ହିଁ ବୁଝିପାରୁନି। ମୁଁ ତ ଜାଣିନି, ଆପଣଙ୍କୁ କହିବି କେମିତି ନା କ'ଣ, ମୁଁ ବି ନିଜେ ଜାଣିନି। ଏ ନେଇ ବିଭିନ୍ନ ବର୍ଗର ଲୋକମାନଙ୍କ ଠାରୁ ଆମେ ମଜା ମଜା ମତାମତ ଶୁଣେଇଥିଲୁ ଆଉ ସଚେତନ ବି କରିଥିଲୁ, ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ନାରାୟଣ ବାବୁ ଆପଣ ପ୍ରଶ୍ନ ଭୁଲ ପଚାରୁଛନ୍ତି, ପ୍ରଶ୍ନ ପଚାରିବେ ଯେ ଓଡ଼ିଆ ଅସ୍ମିତା କେତେ ପ୍ରକାରର ଓ କ'ଣ? ଉତ୍ତର ଦୁଇ ପ୍ରକାରର, ପ୍ରଥମଟି ଓଡ଼ିଆ ଭାଷା ଓ ସଂସ୍କୃତି, ଦ୍ୱିତୀୟଟି ରାଜନୈତିକ ଓଡ଼ିଆ ଅସ୍ମିତା। ନାରାୟଣ ତୁ ଆଉ ମୁଟୁରୁ କାମକୁ ନୁହ, ତୁ କି ପ୍ରଶ୍ନ କରିବୁ? ଭାଇ ତ ପୁରା ସଂକ୍ଷିପ୍ତ ଉତ୍ତର ଦେଇକି ବୁଝେଇ ଦେଲେଣି। ହଉ, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି, 24 ବର୍ଷ ହେଲା ଇଂରାଜୀ ଶାସନ ଚାଲିଥିଲା, ସେଇଥିପାଇଁ ଓଡ଼ିଆ ଭାଷାରେ କହିପାରୁନାହାନ୍ତି। ଭାଇ ବୁଝିଲେ, ଆପଣ 24 ବର୍ଷ ହେଲା ସବୁ ଖାଇଲେ ନେଲେ ଶେଷକୁ ଏଇଆ କହିଲେ ନା? ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି, ଓଡ଼ିଆ ଡିକ୍ସନାରୀରେ ବି ପାଉନି ନାରାୟଣ ଅସ୍ମିତାର ଅର୍ଥ କ'ଣ? ଭାଇ ଏବେ ଆଉ ଖୋଜିବା ଦରକାର ନାହିଁ। ଆଚ୍ଛା, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି, ମୁଁ ଭାବିଥିଲି ବିଜେଡ଼ି କୁହେ ବିକାଶ, ବିଜେପି କହୁଛି ଅସ୍ମିତା, ବିକାଶ ୱେଡ୍ସ ଅସ୍ମିତା ୱେଡ଼ିଂ ହେବ। ହେ ପ୍ରଭୁ, ଏକ ବୁଦ୍ଧିକୁ ମାନିବାକୁ ପଡ଼ିବ, ଆପଣ ସ୍କୁଲ କାନ୍ଥରେ ପାନପତର ମାଇଲା ଭଳିଆ କହିଲେଣି ଭାଇ, ବୁଝିଲେ? ହଉ, ବାହାଘର ହେଲେ ଭୋଜିକୁ ଆପଣଙ୍କୁ ନିହାତି ଡାକିବୁ। ଆଚ୍ଛା, ପରବର୍ତ୍ତୀ କମେଣ୍ଟ ଜଣେ କ'ଣ ଲେଖିଲେ ଭାଇ ଆମର, ଏବେ ପିଲା ଜନ୍ମ ହେବା ପରେ ବାପା ମା ନ ଡାକିକି ମମି ଡାଡ଼ି ଡାକୁଛି, ଓଡ଼ିଆ ସଂସ୍କୃତି ସଭ୍ୟତା ଓ ଗୀତା ଭାଗବତ ବିଷୟରେ ନ ଜାଣିକି ମୋବାଇଲ ବିଷୟରେ ଜାଣୁଛି, ଅସ୍ମିତା ବିଷୟରେ ଆଲୋଚନା ନ କରିକି ଇନଷ୍ଟା ବିଷୟରେ ପଚାରିଲେ ସବୁ କହିପାରିବେ ବୋଲି ମୋର ଆଶା। ଭାଇ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମକୁ ଆଉ କିଛି କହିବା ଆବଶ୍ୟକ ନାହିଁ। ଖାଲି ଆପଣଙ୍କୁ ନୁହେଁ, ଏପରି ଆଉ ଜଣେ ବନ୍ଧୁ ମଧ୍ୟ ଲେଖିଛନ୍ତି, ଓଡ଼ିଆ ଅସ୍ମିତାକୁ ନେଇକି ଆପଣଙ୍କ ଜନସଚେତନତା ନିମନ୍ତେ ଅନେକ ଅନେକ ସାଧୁବାଦ। ସେହିପରି ଆଉ ଜଣେ ଭାଇ ମଧ୍ୟ ଲେଖିଛନ୍ତି, ଓଡ଼ିଆ ଅସ୍ମିତା ବିଷୟରେ ଆମମାନଙ୍କୁ ଅବଗତ କରାଇଥିବାରୁ ନାରଣଙ୍କୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଭାଇ। ଏଇଥିପାଇଁ ଏଇଥିପାଇଁ କେବଳ ଏଇଥିପାଇଁ ଆମର ଇଏ କାର୍ଯ୍ୟକ୍ରମ। ଲୋକମାନେ ସଚେତନ ହୁଅନ୍ତୁ, ସୁଧୁରି ଯାଆନ୍ତୁ। ଆଜ୍ଞା, ସମସ୍ତଙ୍କୁ ଆମ ତରଫରୁ, ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ଆଉ ମତାମତ ବି ଦେଉଛନ୍ତି। ଆଜ୍ଞା, ପୁରୁଣା କଥାକୁ ଭୁଲିବେନି। କ'ଣ କହିଲେ, କି ପୁରୁଣା କଥା? ସେଇ ନିୟମିତ ଆମ ଏପିସୋଡ଼ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମଜା ମଜା ମତାମତ ସୋସିଆଲ ମିଡ଼ିଆରେ ଦିଅନ୍ତୁ। ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି ପ୍ଲଟ୍ ନମ୍ବର 1835/1 ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭୁବନେଶ୍ୱର 751024। ମୋବାଇଲ ଓ ହ୍ୱାଟ୍ସଆପ୍ ନମ୍ବର 9000041370। ଇମେଲ୍ ottvnews@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାହା ବିଦା ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।